ଓକାକ୍ ସିଓଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ଓ ଟଙ୍କା ଠକେଇ ମାମଲା ଗତକାଲି ଦିଲ୍ଲୀ ପୋଲିସ ଗିରଫ କରିଥିବା ପାସ୍କେଲ ମୁଖ୍ୟ ଅଭିଯୁକ୍ତ ନୁହେଁ ଠକେଇ ପଛରେ ଆହୁରି ଅନେକ ଗ୍ୟାଙ୍ଗ ସାମିଲ ଅଛନ୍ତି ଗିରଫ ଅଭିଯୁକ୍ତ ପାସ୍କେଲକୁ ଏବେ ଜେରା କରୁଛି ଓଡ଼ିଶା କ୍ରାଇମବ୍ରାଞ୍ଚ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ପଚରାଉଚରା କରାଯାଉଛି ବେଙ୍ଗଲୁରୁ ମୁମ୍ବାଇ ଦିଲ୍ଲୀରେ ଗ୍ୟାଙ୍ଗର ଅନେକ ଠକ ରହିଛନ୍ତି ସମସ୍ତ ଠକ ନାଇଜେରିଆର ବୋଲି ସୂଚନା ରହିଛି ଦିଲ୍ଲୀ ପୋଲିସ ଧରିଥିବା ଦୁଇ ଅଭିଯୁକ୍ତଙ୍କର ଭିସା ବାତିଲ କରାଯାଇଛି 2012ରୁ ଭାରତ ଆସି ଏମାନେ ଏଠାରେ ରହୁଛନ୍ତି ଗିରଫ ଦୁଇ ଅଭିଯୁକ୍ତଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ପରେ ଏଟିଏମ୍ରୁ ଟଙ୍କା ବାହାର କରନ୍ତି ଠକି ଟଙ୍କାର 10% ଟଙ୍କା ନିଅନ୍ତି ଗ୍ୟାଙ୍ଗର ମୁଖ୍ୟ ନାଇଜେରିଆରୁ ଅପରେଟ୍ କରୁଥିବା ସୂଚନା ରହିଛି କ୍ରାଇମବ୍ରାଞ୍ଚର ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଦୁଇଜଣିଆ ଟିମ୍ ସେମାନେ ଗତକାଲିଠୁ ବାଙ୍ଗାଲୋରରେ ପହଞ୍ଚି ଯେଉଁ ଦିଲ୍ଲୀ ପୋଲିସ ଜଣେ ଅଭିଯୁକ୍ତ ପାସ୍କାଲ ତାଙ୍କୁ ନାଇଜେରିଆନ୍ ନ୍ୟାସନାଲ ତାଙ୍କୁ ଗିରଫ କରିଛି ତାଙ୍କୁ ଜେରା ଚଲାଇଛନ୍ତି ଏଥିରୁ ପ୍ରାଥମିକ ଜେରାରୁ ଯାହା ଜଣାପଡ଼ିଛି ଏଇଟା ଗୋଟେ ବଡ଼ ତାଙ୍କର ଗୋଟେ ନେଟୱାର୍କ ଆଉ ସେଥିରେ ସିଏ ଜଣେ ସଦସ୍ୟ ଏବଂ ତାଙ୍କ ଗ୍ରୁପ୍ରେ ଆହୁରି ଅନେକ ନାଇଜେରିଆନ୍ ରହିଛନ୍ତି ଆଉ ପାସ୍କାଲ ଯେଉଁ ସେ ମେନଲି ଏଟିଏମ୍ରୁ ପଇସା କାଢ଼ିବା ଦାୟିତ୍ୱରେ ହିଁ ଥିଲେ ଏବଂ ଅନ୍ୟାନ୍ୟ ଯେଉଁ ଟେକ୍ନିକାଲ ଆଉ ଅନ୍ୟ ବ୍ୟାଙ୍କ ରିଲେଟେଡ୍ ଅପରେସନ୍ ହ୍ୱାଟ୍ସଆପ୍ ରିଲେଟେଡ୍ ସେଥିରେ ଅନ୍ୟ ଲୋକ ଜଡ଼ିତ ଅଛନ୍ତି ତାଙ୍କ ସମ୍ପର୍କରେ ଆମକୁ ବହୁତ ସୂଚନା ମିଳିଛି ଆଉ ତେଣୁ ଇଣ୍ଟ୍ରୋଗେସନ୍ ପରେ ପୁଣି ଅନ୍ୟ ଆକ୍ୟୁଜ୍ଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରହିଛି କେତେ ଜଣ କହିବାଟା ମୁସ୍କିଲ କିନ୍ତୁ ତାଙ୍କର ମେନ୍ ଯେଉଁ ମୁଖ୍ୟ ଯିଏ ସେମାନେ ନାଇଜେରିଆରୁ ହିଁ ଅପରେଟ୍ କରୁଛନ୍ତି ଏବଂ ଏମାନଙ୍କର ନେଟୱାର୍କ ମୋଷ୍ଟଲି ବାଙ୍ଗାଲୋର ବମ୍ବେ ଏବଂ ଦିଲ୍ଲୀରେ ହିଁ ଅଛି ଅଧିକ ଆଲୋଚନା କରିବା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅରୁଣ ସାହୁ ଅଛନ୍ତି ଅରୁଣ ଓକାକ୍ ସିଓଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ଏବଂ ଟଙ୍କା ଠକେ ମାମଲାରେ ଯାହାଙ୍କୁ ଗିରଫ କରାଯାଇଛି ପାସ୍କେଲ ସିଏ ମୁଖ୍ୟ ଅଭିଯୁକ୍ତ ନୁହନ୍ତି ଆଉ କିଛି ଗ୍ୟାଙ୍ଗର ମଧ୍ୟ ସମ୍ପୃକ୍ତି ରହିଥିବା ଯାହା ଖବର ସାମ୍ନାକୁ ଆସୁଛି କ'ଣ ମୋଟାମୋଟି ଅପଡେଟ୍ ମିଳିପାରୁଛି ମୋବାଇଲ ହ୍ୟାକ୍ କରି 7 ଲକ୍ଷ ଟଙ୍କା ଠକେଇ ଘଟଣାରେ ବର୍ତ୍ତମାନ ଯାହାକି କ୍ରାଇମବ୍ରାଞ୍ଚ ତଥା ରଖିଛି ଯିଏକି କୁହାଯାଉଥିଲା ମୁଖ୍ୟ ଅଭିଯୁକ୍ତ ଫଡ଼ୱରୀ ପାସ୍କେଲ ଯାହା କହୁଥିଲା ସିଏ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ନିଅନ୍ତି ସିଏ ଯାହାକି କହୁଛି ସେ ଅନ୍ୟ ଜଣେ ସହଯୋଗୀ ବା ଗୋଟେ ଯୋଉ ନାଇଜେରିଆନ ଗ୍ୟାଙ୍ଗର ସେ ଜଣେ ସଦସ୍ୟ ବୋଲି ଯାହାକି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା କହିଛନ୍ତି ତ ବର୍ତ୍ତମାନ ପାସ୍କେଲ ମୁଖ୍ୟ ଅଭିଯୁକ୍ତ ନୁହେଁ ଆହୁରି ଅନେକ ଗ୍ୟାଙ୍ଗ ସାମିଲ ଅଛନ୍ତି ତାପରେ ଗତକାଲି ଦେଖିଲେ କି ଦୁଇ ଅଭିଯୁକ୍ତଙ୍କୁ ଓଡ଼ିଶାର କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିଛି ପାସ୍କେଲକୁ ମଧ୍ୟ ପଚରାଉଚରା କରାଯାଇଛି ଅଭିଯୁକ୍ତକୁ ପଚରାଉଚରା ଜଣାପଡ଼ିଛି ଆହୁରି ଅନେକ ସାଇବର ଅପରାଧୀଙ୍କ ହାତ ରହିଛି ଏଠି ବାଙ୍ଗାଲୋର ମୁମ୍ବାଇ ଦିଲ୍ଲୀରେ ଏମାନଙ୍କର ଗ୍ୟାଙ୍ଗ ଅନେକ ଠକ ବା ଅନେକ ସହଯୋଗୀ ମଧ୍ୟ ସେଠି ମଧ୍ୟ ଡେରା ପକାଇଛନ୍ତି ସମସ୍ତ ଠକ ନାଇଜେର ଅଞ୍ଚଳ ଭଳି ଯାହାକି କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଇଛନ୍ତି ତ ଏମାନେ ଦେଖିଲେ କି 2012ରୁ ଭାରତରେ ଆସି ଡେରା ପକାଇଛନ୍ତି ଗୋଟିଏ ପରେ ଗୋଟିଏ ଠକେଇ କାମ କରୁଛନ୍ତି ତ ଏ ଯୋଉ ବର୍ତ୍ତମାନ ଏ ପାସ୍କେଲକୁ ଅଧିକ ପଚରାଉଚରା କରାଯାଉଛି ଏମାନଙ୍କ ଗ୍ୟାଙ୍ଗରେ ଆଉ କୋଉ କୋଉ ମାନେ ସମ୍ପୃକ୍ତ କରୁଛନ୍ତି ବର୍ତ୍ତମାନ ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି କେବଳ ଏଟିଏମ୍ କାର୍ଡ ଆର୍ ଆକାଉଣ୍ଟ ନମ୍ବରକୁ ନାଇଜେରିଆନ ଗ୍ୟାଙ୍ଗ ବ୍ୟବହାର କରୁଛନ୍ତି ଦେଖିଲେ କି 7 ଲକ୍ଷ ଟଙ୍କା ଠକେଇ ହେଇଛି ତ ତାହାର କମିଶନ ଆକାରରେ ପାସ୍କେଲକୁ କିଛି ଟଙ୍କା ମିଳିଛି ସେଥିପାଇଁ ତାର ଆକାଉଣ୍ଟ ନମ୍ବର ସେ ଦେଇଥିଲା ଏସବୁ ଏଟିଏମ୍ରୁ ଟଙ୍କା ଉଠାଉଥିଲା ତ ସେଇ ସମୟରେ ହିଁ ଦିଲ୍ଲୀ ପୋଲିସ ଯାହାକି ବର୍ତ୍ତମାନ ତାଙ୍କୁ ଗିରଫ କରିଛି ତ ବର୍ତ୍ତମାନ ଯାହା ଜଣାପଡ଼ୁଛି କି ଯୋଉ ଗୋଟିଏ ଆକାଉଣ୍ଟରୁ ପାଖାପାଖି 5 ଲକ୍ଷ 95 ହଜାର ଅନ୍ୟ ଏକ ଆକାଉଣ୍ଟରୁ 1 ଲକ୍ଷରୁ ଟଙ୍କା ଉଠାଉ ଯାଇଛି ମାନେ ମନୋଜ ପଟ୍ଟନାୟକଙ୍କର ଯୋଉ ନାଁ ନେଇ ବା ତାଙ୍କର କିଛି କଲିଗ୍ସକୁ କିଛି ଷ୍ଟାଫକୁ ଯେଉଁଭଳି ଭାବରେ ଶରୀରର ଅସୁସ୍ଥ ଆଳରେ ଯୋଉ ମେସେଜ ପଠାଇଥିଲେ ସେଭଳି ଭାବରେ ଏ ଟଙ୍କା ସେ ନେଇଥିଲେ ତ ବର୍ତ୍ତମାନ ଏ ଗ୍ୟାଙ୍ଗକୁ ଅଧିକ ପଚରାଉଚରା ଚାଲିଛି ଏବେ ବି ବାଙ୍ଗାଲୋରରେ କ୍ରାଇମବ୍ରାଞ୍ଚ ଟିମ୍ ଡେରା ପକାଇଛି ବର୍ତ୍ତମାନ କହିପାରିବା ଦିଲ୍ଲୀ ପୋଲିସ ତାଙ୍କୁ 8 ଦିନିଆ ରିମାଣ୍ଡରେ ମଧ୍ୟ ନେଇ ଅଧିକ ପଚରାଉଚରା କରୁଛି ତ ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକ ପଡେ ତାହେଲେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ପାସ୍କେଲକୁ ରିମାଣ୍ଡରେ ଆଣିପାରେ ଏ ସୂଚନା ଦେଇଛନ୍ତି ତ ମୋଟାମୋଟି ଯଦି କହିପାରିବା ମୁଖ୍ୟ ଅଭିଯୁକ୍ତ ଏବେ ଯାହାକି ନାଇଜେରିଆରେ ରହି ଅପରେଟ୍ କରୁଛି ଆଉ ସାଇବର ଅଭିଯୁକ୍ତ ବୋଲି ପାସ୍କେଲକୁ କୁହାଯାଉଥିଲା ଅରୁଣ କିନ୍ତୁ ପାସ୍କେଲ ମୁଖ୍ୟ ଅଭିଯୁକ୍ତ ନୁହେଁ କିନ୍ତୁ ଯେଉଁମାନେ ଠକ ରହିଛନ୍ତି ଏ ସମସ୍ତ ଠକ ନାଇଜେରିଆର ଏବଂ ବିଭିନ୍ନ ସ୍ଥାନରେ ରହି ମାନେ ଅପରେଟ୍ କରୁଛନ୍ତି ଆଗାମୀ ଦିନରେ ପୋଲିସ ଏମାନଙ୍କୁ ମଧ୍ୟ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ ମଧ୍ୟ ରିମାଣ୍ଡରେ ଆଣିବ ପଚରାଉଚରା କଲା ପରେ ସ୍ପଷ୍ଟ ବୁଝା ପଡ଼ିବ ଯେ କିଙ୍ଗପିନ୍ କିଏ ଏମାନଙ୍କୁ ଅପରେଟ୍ କିଏ କରୁଛି ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଅରୁଣ